ତାର ପ୍ରକୃଷ୍ଟ ଉଦାହରଣ ଆମ ଦେଶ ଭାରତ ଏକ ନାରୀର ଶାସନରେ ଶାସିତ ହୋଇଛି। ସେ ଆସନ୍ତି ମହାଭାରତ ମହିଳା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆମର ରାଷ୍ଟ୍ରପତି। ଏଭଳି ଏକ ବିଷୟବସ୍ତୁ ନେଇ ଆମେ ଆସିଛୁ ନାରୀ ଶକ୍ତି। Todos los días estoy
ଝିଅମାନେ ପୁଅଙ୍କ ସହିତ ସମାନ ନୁହଁ, ତାଙ୍କଠୁ ଅଧିକ। ସମାନତାରେ ଫରକ ନାହିଁ, ଭାବନାରେ ଫରକ। ଝିଅ ପିଲା ସିଏ ଗୋଟେ କଣ କରିବ, ପୁଅମାନେ କଣ କରିବେ ତାର କଣ ବୟସ? ଆମେ ଆମ ସ୍ୱାଧୀନତାକୁ ଏନ୍ଜୟ କଲେ ଉଶୃଙ୍ଖଳ, ଆମ ସମ୍ମାନ ପାଇଁ ଲଢ଼ିଲେ ଅପରାଧ। ତାହେଲେ ସ୍ୱାଧୀନତା ପାଇଁ ଇଂରେଜଙ୍କ ବିରୁଦ୍ଧରେ ଖଣ୍ଡ ଉଠେଇଥିବା ଝାନ୍ସୀ ରାଣୀ ଲକ୍ଷ୍ମୀବାଇ କଣ ଉଶୃଙ୍ଖଳ, ଅପରାଧୀ? ଗୋଟେ ମଣିଷ 45 DEA ଯାଏ ଯନ୍ତ୍ରଣା ସହିଥାଏ, ହେଲେ ପିଲା ଜନ୍ମ କଲା ବେଳେ ଗୋଟେ ନାରୀ 57 DEA ଯାଏ ଯନ୍ତ୍ରଣା ସହିଥାଏ। ଏକା ସାଙ୍ଗରେ 20ଟା ହାଡ଼ ଭାଙ୍ଗିଲେ ଯେତିକି କଷ୍ଟ, ଆମେ ସମାନ, କେବଳ ଆମର ଲଢ଼ା ସମାନ ସୁବିଧା, ସମାନ ସୁଯୋଗ। କୌଣସି ବୟସ, ଯେକୌଣସି ସମୟ ଜୀବନର ଶେଷ ନୁହେଁ, ବରଂ ଗୋଟିଏ ଆରମ୍ଭ ହେଇପାରେ।